ପ୍ରଥମ ଦିନର ତୃତୀୟ ମ୍ୟାଚ୍ ପ୍ରଥମ ଦିନର ଏ ତୃତୀୟ ଉତ୍ତରାଖଣ୍ଡ ଏଫ୍ସି ଶତକର ଆରମ୍ଭ ବଲ୍ ନେଇ ଏଗାର ନମ୍ବର ଖେଳାଳି ଯାହାକି ଖେଳ ମାଧ୍ୟମରେ ପ୍ରଥମ ଗୋଲ୍ ଡରା ପାଖରୁ ଆପଣମାନେ ଦୂରେଇ ଡରା କିକ୍ କରିବେ ବର୍ତ୍ତମାନ ପୁରୁଣା ପାଣିର ପ୍ରସନ୍ନ ଖେଳାଳି ସାତ ନମ୍ବର ଖେଳାଳି ତୃତୀୟ ଆସନ୍ତି ଡରାର ସାତ ନମ୍ବର ଖେଳାଳି ତିନି ନମ୍ବର ଖେଳାଳି ସେଭ୍ କରିବେ ଆମର ମହାବୀର କ୍ଲବ ଡରା ଜବାବ ଉତ୍ତାର ଜବାବ ଯେମିତି ପଥର ଦେଲା ପରି ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଦୁଇରେ ଦୁଇ ତିନି ନମ୍ବର ବଲ୍ ନେଇ ଆସିଛନ୍ତି ଡରା ଦଳ ସେମାନେ ପୁରା ନଜର ରଖିଛନ୍ତି ବଲ୍କୁ ନେଇ ଆସିଛନ୍ତି ପୁରୁଣା ପାଣିର ଦୁଇ ନମ୍ବର ଖେଳାଳି ବାହାରେ ମରିଛନ୍ତି ଲକ୍ଷ୍ୟହୀନ ସଟ୍ ଥିଲା ତେଣୁ ଗୋଲକିପର ମଧ୍ୟ ଚେଞ୍ଜ ହୋଇଛନ୍ତି ଚାରି ନମ୍ବର ଖେଳାଳି ଚାରି ନମ୍ବର ବଲ୍ ନଅ ନମ୍ବର ନା କୌଣସି ବ୍ୟତିକ୍ରମ ଅଛି ବୋଧେ ପୁଣି ଆଉ ଥରେ ଆରମ୍ଭ ହବ କାହିଁକି ନା କିଛି ସମାଧାନ ମଧ୍ୟ ତାଙ୍କ ପାଖରେ ଅଛି ତେଣୁ ତେଣୁ
Jauh, sudah bertemu dengan orang.